ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜିନାଶ୍ରୀ ରାଉତରାୟ। ଆମରି ଗୌରବ ଆମରି ଆଶା, ଏହି ଆମ ମାତୃଭାଷା। ବିଶ୍ୱ ମାତୃଭାଷା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱଲିଖିତ ମୋର କବିତା ମାତୃଭାଷା। ମାତୃଭାଷା ମୋର ଭାରି ସୁନ୍ଦର, କହିଲେ ଲାଗେ ଭାରି ମଧୁର। ମୋ ଭାଷାର ଗାରିମା ଜାଣିଛି ଯିଏ, ହୃଦ ମନ୍ଦିରରେ ଘର ତୋଳିଛି ସିଏ। ମାତୃଭାଷାର ନାହିଁ ପଟାନ୍ତର, ତିଳେ ବି ହେବ ହୃଦରୁ ଅନ୍ତର। ବିଦେଶ ଗଲେ ଲାଗେ ଅଚିହ୍ନା, ମୋ ଭାଷା ଶୁଣିଲେ ଲାଗେ ଚିହ୍ନା ଚିହ୍ନା। ଏ ଭାଷାକୁ ଯିଏ କରିଛି ଆଦର, ନିଶ୍ଚୟ ହୋଇଛି ଉନ୍ନତି ପଥେ ଅଗ୍ରସର। ମାତୃଭାଷା ମୋର ଭାରି ସୁନ୍ଦର।